जय जगन्नाथ। आज चल गुरुवार, आज आम माणवसा हो देखिए कि ठाकुर बसा होती कि पूजा हुए देखिए चलते। ଠାକୁର ଥାଳିଆ କଣ ଲାଗେ ରାନୀ ଏଟିକେ ଏଟିକେ ଆନି ବହୁତ କୁ ଝୁଣାକୁ ଲଗେଇଛୁ ଠାକୁର ମୁହଁ କନଉରୁ ଏଟିକେ ଆନି ମୁଁ ଟିକେ ମାଜି ଦେଇ ଆସେ ଯୋଉ ଠାକୁର ଥାଳିଆଟା ଖାଇ ଆସେ ଦେ ମୁଁ ଧରିଛି
ତୁ ଏଠି ଛୁଇଁବା ଅନ୍ଧାର ହେଇଗଲା କଣ ଖୋଜୁଛୁ? ଧୂପ ଉପରେ ଚଢିବି। ମୁଁ ଠିଆ ହେଇପାରୁନି। এই যে পদ্মগুলো পদ্মগুলো